ଦୂରଯାତ୍ରା ପାଇଁ ନିଷିଦ୍ଧ ତିଥି। ଏମିତି କେତୋଟି ଦିନ ଅଛି, ସେ ଦିନଗୁଡ଼ିକରେ ଯାତ୍ରା କରିବାକୁ ବାରଣ କରାଯାଇଛି। ସେ ଦିନଗୁଡ଼ିକ ହେଲା ଅମାବାସ୍ୟା, ମାସାନ୍ତ, ସଂକ୍ରାନ୍ତିର ପରଦିନ, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ। ଏ ଦିନଗୁଡ଼ିକରେ ଯାତ୍ରା କଲେ ଅଶୁଭ ହୋଇଥାଏ। ସେହିପରି ତ୍ରୟସ୍ପର୍ଶ ତିଥି ଯୁକ୍ତ ଦିବସଗୁଡ଼ିକ, ଗ୍ରହଣ ଓ ପରାଗଠାରୁ 7 ଦିନ ପର୍ଯ୍ୟନ୍ତ, ମଙ୍ଗଳବାର ଓ ଶନିବାର, ଚନ୍ଦ୍ର ସହିତ ପାପ ଗ୍ରହ ଥିବା ଦିନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାମରେ ଦୂରଯାତ୍ରା ପାଇଁ ଶୁଭ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ।